ହେଇଥିଲା ମୁଁ ନଉଦେ ପ୍ରଧାନ କହୁଛି କୁକୁଡ଼ା ଖାଇଲେ ମାଇ କୁକୁଡ଼ା ଉଷ୍ମାଉଥବାଟା କୁକୁଡ଼ା ଖାଇଲେ ଅଣ୍ଡା ଦଉଥବାଟା କୁକୁଡ଼ା ଖାଇଲେ ଖୁଣ୍ଟ ତୁଟି ଦେଲେ ପୁଣି ତାଇ ବାସି ଦିନ ଆଜ୍ଞା ଖୁଣ୍ଟ ଉଲି କରି ନେଲେ ହେଲେ କଣ ପାଇଁ ନେଲେ ଆମର ଚାରି ପରିବାର କେଡ଼େ ସୁବିଧା ହେଇଥାନ୍ତା ଖୁଣ୍ଟ ସବୁ ଉଲି କରି ନେଲେ କାହିଁକି ନେଲେ କଣ ପାଇଁ ନେଲେ ସେଟା ଆମେ କିଛି ଜାଣିପାରିବୁ ଯଦି ସରକାର ଯଦି ଦୟା କରୁଛି ଟିକେ କରେଣ୍ଟ ପାଣି ଟିକେ ଆମକୁ ସୁବିଧା କରିଦେତା ଇ ଚାରି ପରିବାରକୁ ବୋଲେ ଆମର ଉପକୃତ ହୁଅନ୍ତା ଆଜ୍ଞା ଦେଖନ୍ତୁ ଆମେ ଏଠି ଅଛୁ ଚାରି ପରିବାର ଏଠି ଆଜ୍ଞା ନଳକୂଅ ପାଣିର ସୁବିଧା ନାହିଁ ତାପରେ କରେଣ୍ଟ ସୁବିଧା ନାହିଁ ଆଜ୍ଞା ଆଜକୁ ଆମେ ବହୁତ କଷ୍ଟ ହେଇକିରି ଭାର କରିକିରି ପାଣି ଆଣି ଯାଉଛୁ ଆଜ୍ଞା ନଳକୂଅ ବି ସୁବିଧା ନାହିଁ ତାପରେ କରେଣ୍ଟ ସୁବିଧା ନାହିଁ ଆଜ୍ଞା ଲେଖି ଲେଖି କଲେକ୍ଟର ପାଖକୁ ବିଡିଓ ପାଖକୁ ଏମଏଲଏ ପାଖକୁ ସମସ୍ତଙ୍କୁ ଆମେ ଆଜ୍ଞା ଦେଇକିରି ଥକି ଗଲୁଣି ଆମର କୌଣସି ତାଙ୍କେ ପ୍ରଶ୍ନର ଉତ୍ତର କିଛି ଦେଉନାହାନ୍ତି ଆଜ୍ଞା ଆମେ କେମିତି ଏଠି ଚଳୁଛୁ ଆଜ୍ଞା ଚୋର ଡକାୟତ ଆସିକିରି ଘର ଦ୍ୱାର କବାଟ ଭାଙ୍ଗିକିରି ଆଜ୍ଞା ଜିନିଷପତ୍ର ସବୁ ଲୁଗାପଟା ସବୁ ନେଇଯାଉଛନ୍ତି ଆମେ ପିଲା ଛୁଆକୁ ଆଜ୍ଞା ଏଠି ବଞ୍ଚାଇବାକୁ ବହୁତ କଷ୍ଟ ହେଉଛୁ ଆପଣମାନେ ଯଦି ସାହାଯ୍ୟ କରିବେ ଆପଣମାନେ ଯଦି ଦେବେ ଆମେ ଆଉ ଉପକୃତ ହେବୁ ଆଜ୍ଞା ଏତିକି ଏକା ଆମେ ଚାହୁଁଛୁ ପାଣି ଆଉ କରେଣ୍ଟ ଆଜ୍ଞା ଏତିକି ଏକା ମୁଁ କରପତ୍ର ଯୋଡ଼ିକିରି କହୁଛି ଆଜ୍ଞା ଆମର ଦୁଃଖ ଇଏ ଶୀଘ୍ର କରିଦିଅନ୍ତୁ